ମନ ଭିତରେ ଉଙ୍କି ମାରୁଥିବ 1 ଟଙ୍କା ଜିରା ରାଇସ୍ କିପରି ହେବ? ଆଜ୍ଞା ବିଶ୍ୱାସ ହଉନି? ଏଇ ଭିଡିଓଟି ଦେଖନ୍ତୁ। 1 ଟଙ୍କାରେ କିପରି ସୁନ୍ଦର ସୁନ୍ଦର ଜିରା ରାଇସ୍ ହଉଛି। ଆସନ୍ତୁ ଟଙ୍କାଟାରେ ଆରମ୍ଭ କରିବା। ହଁ ଆଜ୍ଞା ଟିକେ ରୁହନ୍ତୁ ଆରମ୍ଭ କରିବାର କହିଦଉଛି। ଇଏ ଚାଉଳ ହଉଛି ଆଜ୍ଞା ଆମ ସରକାର ଦେଇଥିବା କଣ୍ଟ୍ରୋଲ ଚାଉଳ। ତେଣୁ ଆପଣ ଆରମ୍ଭ କରିବା ପୂର୍ବରୁ ଭଲସେ ଧୋଇବେ, କାହିଁକି ନା ସେଥିରେ ଜିରା ରାଇସ୍ ଭଳିଆ ଆସୁଛି ଜିନିଷ ଆପଣ ଜାଣିଥିବେ। ଚାଲନ୍ତୁ ଆରମ୍ଭ କରିବା ଟଙ୍କିକିଆ ଚାଉଳରେ ଜିରା ରାଇସ୍। ଟଙ୍କିକିଆ ଚାଉଳରେ ଜିରା ରାଇସ୍ ଦେଖନ୍ତୁ ଭାତ ହେଇଯାଇଛି, ଗାଳି ଦେବେ କିମ୍ବା ଜାଲି ଚଟୁରେ ଆପଣ ଛାଣିଦେବେ। ଛାଣିକି ମୁଁ ଏମିତି ଏଇଭଳିଆ ରଖିଦେଇଛି, ଛାଣିକି ରଖିଥିବେ, ପକେଇକି ଭାଜିଦେବେ। ଦେଖନ୍ତୁ ଭାଜିଦେବି, ଯାହା ପାଗ ହେଇଗଲା ପରେ ଛାଣିଥିବା ଭାତକୁ ତାପରେ ପକେଇଦେବି। ଦେଖନ୍ତୁ ମୁଁ ପକେଇଦେଲି ତ ଫାଣ୍ଟା ଫାଣ୍ଟି କରିଦେଇଛି। କେତେ ସୁନ୍ଦର ଦେଖାହେଉଛି ଜିରା ରାଇସ୍ ଟଙ୍କିକିଆ ଚାଉଳରେ। ଆପଣ କରିକି ଖାଆନ୍ତୁ, ସମସ୍ତେ ବି ଖାଇପାରିବେ, ସେଥିପାଇଁ ମୁଁ କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଟେଷ୍ଟି, ବହୁତ ଟେଷ୍ଟି, ରିଏଲ ଟେଷ୍ଟି। ଆପଣ ୟାକୁ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ବାହାରି ପଡ଼ିଲି, ମୋ ଜିରା ରାଇସ୍ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଖାଆନ୍ତୁ, ଦେଖନ୍ତୁ, ମଜାମସ୍ତି ଲାଗନ୍ତୁ। ମୁଁ ତରକାରୀ ଗୋଟେ ବନେଇଛି, ତା ପାଇଁ ଖାଉଛି ବିନା ପିଆଜ ରସୁଣ ତରକାରୀ ଗୋଟେ। ଆମର ଗାଜର ଆଉ ସବୁ ପକେଇକି ପନିପରିବା ପକେଇକି ମୁଁ କରିଛି। ଆଳୁ ବଡ଼ି ପକେଇକି କରିଛି। ଆଥିରେ ମୁଁ ଖାଇବି, ଆଉ ଆପଣ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି କ'ଣ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରୋଷେଇ ଷ୍ଟାଇଲ୍ର କମେଡ଼ି ଭିଡ଼ିଓ ଆପଣ ଦେଖିବା ପାଇଁ ଆପଣଙ୍କୁ କେମିତି ଲାଗୁଛି ଟିକେ ଜଣାନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗ ବାଲି।